ଏବେ ଆଜି ଆମେ ସେ ପରିସଂଖ୍ୟାନର ମାଧ୍ୟମାନ ଆଉ ମଧ୍ୟମ ଗରିଷ୍ଠକ ନିର୍ଣ୍ଣୟ ଭିତରେ ଆମେ କାଲି ଶିଖିଥିଲେ କିପରି ମାଧ୍ୟମାନ ନିର୍ଣ୍ଣୟ କରିବା ବା ମାଧ୍ୟମାନ ଅନ୍ୟ ନାମ କ'ଣ ମିନ୍ ତା ସର୍ଟ ଫର୍ମ ହେଉଛି ଏମ୍। କେଉଁ ପ୍ରଣାଳୀରେ ଡାଇରେକ୍ଟ ମେଥଡ଼ ବା ଦୀର୍ଘ ପ୍ରଣାଳୀରେ ତୁମେ କିଛି ପିଲା କ'ଣ କରୁଛ ଟେଷ୍ଟ ପେପର ଦେଖୁଛ ସେଥିରେ ସର୍ଟକଟ୍ ଷ୍ଟେପ୍ ଡେରିଭେସନ୍ ଦେଇଛି ତାକୁ ତୁମେ କରିଦେଇଛ। ସେମିତି ନୁହଁ, ଯେଉଁ ମେଥଡ଼ ଶିଖା ହେଇ ସେତିକି ପଢ଼, ଆର ମେଥଡ଼ ଶିଖା ହେଲେ ପଢ଼ିବ। ବୁଝିହେଉଛି? ତ ବର୍ତ୍ତମାନ ଆମେ କ'ଣ କରିବା ନା ଆମେ ଶିଖିବା କେତେଟା ଜିନିଷ ସର୍ଟ କୋଶ୍ଚିନ୍ ସିଓର ଗୋଟେ କି ଦୁଇଟା ପଡ଼ିବ, ମିନିମମ୍ ଗୋଟେ ପଡ଼ିବ। ଦେଖ କିପରି ଆମେ ସ୍ପେଶାଲ ସଂଖ୍ୟା ଯେମିତି ଗଣନ ସଂଖ୍ୟାରେ କେମିତି ମାଧ୍ୟମ ନିର୍ଣ୍ଣୟ କରିବା, ଅଖଣ୍ଡ ସଂଖ୍ୟାରେ କେମିତି କାଢ଼ିବା, ଯୁଗ୍ମ ସଂଖ୍ୟାରେ କେମିତି କାଢ଼ିବା, ଅଯୁଗ୍ମ ସଂଖ୍ୟାରେ କେମିତି କାଢ଼ିବା। ତ ଲକ୍ଷ୍ୟ କର ମୁଁ ଆଗେ ଫର୍ମୁଲା ଲେଖୁଛି, ତାପରେ ତୁମେ ଜାଣିପାରିବ। ମନେ ରଖ ଗଣନ ସଂଖ୍ୟାର ଆଗେ ଲେଖିବା ମାଧ୍ୟମାନ ନିର୍ଣ୍ଣୟ। ଗଣନ ସଂଖ୍ୟା କୋଉଗୁଡ଼ାକ 1 + 2 + 3 ଆମେ ଦେଇଛି କମା ଦେଇଦେବାର କହିଛି 50ଟି ସଂଖ୍ୟା ବା ଏନ୍ଟି ଗଣନ ସଂଖ୍ୟା କେତୋଟି ଏନ୍ଟି ଗଣନ ସଂଖ୍ୟାର ମାଧ୍ୟମାନ କ'ଣ ହବ 1 2 3 ... ଏନ୍ଟି ଗଣନ ସଂଖ୍ୟାର ମାଧ୍ୟମାନ ତାର ଗୋଟେ ଫର୍ମୁଲା ଅଛି। ଏସଏନ୍ ସୂତ୍ର କ'ଣ n × n+1/2, କିନ୍ତୁ ଆମର ମାଧ୍ୟମାନ ସୂତ୍ର ହବ n+1/2। କ'ଣ ହବ n+1/2। ସପୋଜ ଆମକୁ କହିଥିବ 19ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ, ଏଠି n କେତେ 19, n19 ହେଲା ମାଧ୍ୟମାନ କେତେ ହବ ନା n+1/2। m ସୂତ୍ର ଆମେ କହିଲେ କେତେ ବାହାରିବ 19 + 1/2 20/2 ହେଲା 10। କ୍ଲିୟର? ସେମିତି ଅଖଣ୍ଡ ସଂଖ୍ୟା କୋଉଠି ଶୂନରୁ ଷ୍ଟାର୍ଟ 0 1 2 3 ... ଏଟା ସବୁ ଅଖଣ୍ଡ ସଂଖ୍ୟା। ୟାର ମାଧ୍ୟମାନ ସୂତ୍ର ହଉଛି କ'ଣ n-1/2। କ'ଣ n-1/2। ମନେ କହିଥିବ ସେଇ 19ଟି ଅଖଣ୍ଡ ସଂଖ୍ୟାର ମାଧ୍ୟମାନ କେତେ, ତାହେଲେ ଏଠି ଥିଲା 19 ଅଖଣ୍ଡ ସଂଖ୍ୟାଟା କ'ଣ ଅଖଣ୍ଡ ସଂଖ୍ୟା। n ଯଦି 19 ହେଲା ତାହେଲେ ଆମର ସୂତ୍ର କ'ଣ ଆମେ ପକେଇବା ସୂତ୍ର ପୁଟ୍ ଦ ଫର୍ମୁଲା ଗେଟ୍ ଦ ଆନ୍ସର। 19 - 1/2 ହେଲା କେତେ 18/2 ହେଲା 9। କ୍ଲିୟର? ଦେନ୍ ଯୁଗ୍ମ ସଂଖ୍ୟା 2 4 6 ... କି ସଂଖ୍ୟା ଯୁଗ୍ମ ସଂଖ୍ୟା। ତାର m ସୂତ୍ର କ'ଣ ହେଲା ନା n+1, ଖାଲି n+1। ଯଦି କହିଥିବ 19ଟି ଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ, n ହେଲା 19, m କେତେ ହବ 19 + 1 ହେଲା 20। କ୍ଲିୟର? କିଛି ନାହିଁ, ଏ ଫର୍ମୁଲା ପକେଇ ଉତ୍ତର କରିବ। କହିଥିବ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା କହିଥିଲେ ଆମେ ଲେଖିବା କ'ଣ 1 3 5 ... ଏଠି m ସୂତ୍ର ହଉଛି ଖାଲି n। ତର କହିଛି 19ଟି ଅଯୁଗ୍ମ ସଂଖ୍ୟା, n ହେଲା 19, ତେଣୁ m କେତେ ହବ ସେଇ 19, m ହବ ସେଇ 19। କହିଥିବ ଗଣନ ସଂଖ୍ୟାର ବର୍ଗ, ଗଣନ ସଂଖ୍ୟାର 2 ² 3 ² ଏମାନଙ୍କର ବର୍ଗର ମାଧ୍ୟମାନ ଯଦି ବର୍ଗର ମାଧ୍ୟମାନ କହିଥିବ ସେଠି m ସୂତ୍ର ହଉଛି n+1 2n+1/6 ତମେ ସେଇଭଳିଆ
एल मूल्य 19 थर गण संख्यार वर्गर कर 19 + 1 2 × 19 + 1 ताको मिसामिशी करके 6 हरने बाहर पड़ो कही घनर मन कर 1 रे क्यू 2 रे क्यू 3 रे क्यू डट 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 एठी एम सूत्र होची n × n + 1 होल स्क्वायर बाय 4 बुझेला क्लियर। तो यही फॉर्मूला पकई के आमे सब अंक गुड़ा करी पारिबा बुझीगला। एटी सीधा फॉर्मूला पकेबो उत्तर करिवो देख ए गुड़ा सब लक्ष्य कर ए सब फॉर्मूला सूत्र देन आमे अन्य जिनस सब या पर वीडियो रे पठो।